ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏଇ ଗାଉଁଲି କନକ ଏକ୍ଟିଂ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଆଜି ଅରୁଆ ଚାଉଳର କ୍ଷୀରି କରିବା, ଖାଇବା ଏବଂ ଆପଣମାନଙ୍କୁ ଦେଖାଇବା। ଆଜି ଆମର କ୍ଷୀରି କରିବା, ଅରୁଆ ଚାଉଳ କ୍ଷୀରି। ଅରୁଆ ଚାଉଳ କ୍ଷୀରି, ଏଇଟା ବାଦାମ, ଏଇଟା ବାଦାମ, ଏଇଟା ନଡ଼ିଆ, ସେଇଟା ନଡ଼ିଆ କରିବା, ଏଇଟା ଚେନି, ଚେନି ଏଇଟା। ଚାଲ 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 କ୍ଷୀରି ବନେଇବା। ହଉ ହଉ, ବନେଇ ଦିଅ। ସେ ପନକି ଗୁଡ଼ାକରେ ପଡ଼ିଯିବ। ବୁଲି ପାଖକୁ ଯାଇକି ପିଇଦେବ। ସେଇ ପାଣିଟା ପକେଇ ଦେବି।
ସେଇଟା ହଁ ଆଣିବା ଦେଖ ଆମର କ୍ଷୀରି ହେଇଗଲା ଟିକେ ଜୋର କୁ ଏଇଟା କ୍ଷୀରି ଏଇଟା କ୍ଷୀରି ଦେଖ ଆଜି ଆମେ କ୍ଷୀରି ଖାଇବା ଆଜି ଆମେ କ୍ଷୀରି ଖାଇବା ତାର କ୍ଷୀରି ତ ପୋଡ଼ି ଗଲା ତୁ ଦେଖିଲୁ ମୁଁ ଦେଖିଲି ମୁଁ ତ ଦେଖିଲି ତୁ ଦେଖିଲୁ ଘାଣ୍ଟ ତରକାରୀ ଟିକେ ନାହିଁ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଭିଡ଼ିଓ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆମ ଗାଉଁଲି କନକ ଇଟିଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତିକି ବି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ରହୁଛେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।